ଶୁଆଶାରୀ ଦୁଇଜଣ ବହୁତ ଖୁସି ହୁଅନ୍ତି। ଝିଙ୍କି ପିଲାମାନଙ୍କର ଧ୍ୟାନ ବହୁତ ଭଲରେ ରଖିବାକୁ ଲାଗିଲା। କିଛି ଦିନ ପରେ ସେ ଖାଇବା ସନ୍ଧାନରେ ବାହାରକୁ ଉଡ଼ିଯାଏ। ସେ ନଦୀ ଆରପଟକୁ ଚାଲି ଯାଇଥିଲା। ଯେତେବେଳେ ସେ ଫେରୁଥିଲା ସେତିକିବେଳେ ଏକ ଶୁଆ ଧରାଳି ଆସିଗଲା। ସେ ଚିଙ୍କିକୁ ଧରି ପିଞ୍ଜରାରେ ବନ୍ଦ କରିଦେଲା ଆଉ ନିଜ ସାଙ୍ଗରେ ସହରକୁ ନେଇଯିବାକୁ ଲାଗିଲା। ସେତିକିବେଳେ ଚିଙ୍କି କହେ, ହେ ଭଗବାନ, ଏବେ ମୁଁ କ'ଣ କରିବି? ସେଠାରେ ମୋ ପିଲାମାନେ ଭୋକରେ ଅଛନ୍ତି ଆଉ ଏଠାରେ ମୁଁ ଜୀବନ ମରଣ ସହ ଖେଳୁଛି। ଏଠି ବସାରେ ବସିଥିବା ଚିଣ୍ଟୁ ଏବଂ ତାର ପିଲାମାନେ ତା ମାଆର ଅପେକ୍ଷାରେ ବସିଥାନ୍ତି। ବାପା, ବାପା, ମାଆଙ୍କୁ ନେଇ ଆସ। କୁଆଡ଼େ ଗଲେ ମା? ବହୁତ ଡେରି ହେଇଗଲାଣି। ଏବେ ପର୍ଯ୍ୟନ୍ତ ମା ଘରକୁ ଆସିନାହାନ୍ତି। ତୁମେ ଯାଅ, ମାଆଙ୍କୁ ନେଇକି ଆସ। ତାଙ୍କ ବିନା ଆମେ ରହିପାରିବୁନି। ଶୁଆ ଚିଣ୍ଟୁ ସେଠାରୁ ଉଡ଼ିଯାଇ ନଦୀର ଚାରିପାଖରେ ଖୋଜିବାକୁ ଲାଗିଲା ଏବଂ